ପିଲାମାନେ ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ଆଜିର ଭିଡ଼ିଓରେ ଆମେ ଅନୁଗୁଳ ଜିଲ୍ଲାକୁ ଯିବା ଏବଂ ଦେଖିବା ଅନୁଗୁଳ ଜିଲ୍ଲାରେ କ'ଣ ସବୁ ଗଭର୍ଣ୍ଣମେଣ୍ଟ କଲେଜ ରହିଛି ଏବଂ କେଉଁ କଲେଜର କ'ଣ କେତେ କଟଅଫ୍ ଯିବାର ଅଛି। ତା ପୂର୍ବରୁ ପିଲାମାନେ ତୁମମାନଙ୍କୁ ଗୋଟେ କଥା କହୁଛି ଯେ ଆମ ମ୍ୟାଡ଼ାମଙ୍କର ଯେଉଁ ଚ୍ୟାନେଲ ରହିଛି ପିଆର୍ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ, ମ୍ୟାଡ଼ାମ ଗୋଟେ ନୂଆକରି ଚ୍ୟାନେଲ କରିଛନ୍ତି। ତେଣୁକରି ମୁଁ ଭାବୁଛି ଯେଉଁଭଳି ଭଲ ପାଇବା ବା ଯେଉଁଭଳି ସାହାଯ୍ୟ ସହଯୋଗ ପିଏମ୍ ଟ୍ୟୁଟୋରିଆଲ ସହିତ ତୁମର ଜଡ଼ିତ ଥିଲା ସେଭଳି ଭାବରେ ତାଙ୍କର ଯେଉଁ ଚ୍ୟାନେଲ ରହିଛି ଚ୍ୟାନେଲର ଲିଙ୍କ୍ ଦିଆହେଇଛି ଡେସ୍କ୍ରିପସନ୍ ବକ୍ସକୁ ଯିବ। ସେଇଭଳି ଭାବରେ ସାହାଯ୍ୟ ସହଯୋଗ ଏବଂ ଭଲ ପାଇବା ମଧ୍ୟ ମ୍ୟାଡ଼ାମଙ୍କ ସହିତ ତୁମମାନଙ୍କର ରହିବ। ତେଣୁକରି ମ୍ୟାଡ଼ାମଙ୍କ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତାଙ୍କୁ ଗୋଟେ ମୋଟିଭେସନ୍ କରିବ, ଯାହାଫଳରେ ସେ ଅଧିକରୁ ଅଧିକ ଭିଡ଼ିଓ କରିବେ ଏବଂ ତୁମମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ସହିତ କିଛି ଶିକ୍ଷା ମଧ୍ୟ ତାଙ୍କ ଭିଡ଼ିଓ ଦ୍ୱାରା ତୁମମାନେ ପାଇପାରିବ। ଠିକ୍ ଅଛି ପିଲାମାନେ, ଆସ ଅନୁଗୁଳ ଜିଲ୍ଲାକୁ ଯିବା ଏବଂ ଅନୁଗୁଳ ଜିଲ୍ଲାର ସମସ୍ତ କଲେଜ ବିଷୟରେ ଜାଣିବା। ପିଲାମାନେ ଦେଖ, ଅନୁଗୁଳ ଜିଲ୍ଲାକୁ ଆସିଗଲେ ଅନୁଗୁଳ ଜିଲ୍ଲାର କ'ଣ କଲେଜ ରହିଛି ଆଗ ଟିକେ ଦେଖିଦେବା। ପିଲା ଦେଖ, ପ୍ରଥମ କଲେଜ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଜୁନିୟର କଲେଜ ଅନୁଗୁଳ। ତାପରେ ରହିଛି ପିଲା କ'ଣ ନା ଜନତା ଜୁନିୟର କଲେଜ ବୋଇନ୍ଦା। ଜନତା କି ଜନତା ସେଇଟା ତୁମମାନେ ଜାଣିଥିବ, ତୁମ ସେଇ ହିସାବରେ କ'ଣ ପଢ଼ାଯାଉଥିବ। ତାପରେ ପିଲା ଦେଖ, ଆଠମଲ୍ଲିକ ଜୁନିୟର କଲେଜ ଆଠମଲ୍ଲିକ। ମାଲ୍ୟଗିରି ଜୁନିୟର କଲେଜ ମହାବିଦ୍ୟାଳୟ ଯେଉଁଟାକି ପାଲହରାରେ ରହିଛି। ତାପରେ ତାଳଚେର ଜୁନିୟର କଲେଜ ତାଳଚେର। ପିଲେ ଏତିକ ଯେଉଁ ସବୁ ରହିଛି ସବୁତିକ ମାନେ ଗଭର୍ଣ୍ଣମେଣ୍ଟ କଲେଜ ହିସାବରେ ରହିଛି। ତେଣୁକରି ଯିବା ପ୍ରଥମେ ଗଭର୍ଣ୍ଣମେଣ୍ଟ ଜୁନିୟର କଲେଜ ଅନୁଗୁଳ ଯେଉଁ ସେଇ କଲେଜକୁ ଯିବା, ଦେଖିବା ତାର କ'ଣ କେମିତି କଟଅଫ୍ ରହିଛି। ପିଲାମାନେ ମନେ ରଖିଥାଅ, ଗଭର୍ଣ୍ଣମେଣ୍ଟ ଜୁନିୟର କଲେଜ ଅନୁଗୁଳ ଯେଉଁଟା ସେଇଟା ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟର ସବୁଠାରୁ ବେଷ୍ଟ କଲେଜ, ସବୁଠାରୁ ବେଷ୍ଟ କଲେଜ ବା ଶ୍ରେଷ୍ଠ କଲେଜ। ସମସ୍ତଙ୍କର ଆଶା ବା ଇଚ୍ଛା ଥାଏ ସେଇ କଲେଜରେ କେମିତି ସିଟ୍ ମିଳୁ, ସେମାନେ ସମସ୍ତେ ପାଠ ପଢ଼ିବା ପାଇଁ ସମସ୍ତଙ୍କର ପ୍ରାୟତଃ ଇଚ୍ଛା ଥାଏ। ପିଲା ଦେଖ, ଯେଉଁଟା ଗଭର୍ଣ୍ଣମେଣ୍ଟ ଜୁନିୟର କଲେଜ ଅନୁଗୁଳ ରହିଛି ସେଥିରେ ଜେନେରାଲ ପିଲାମାନଙ୍କର ସାଇନ୍ସ ପାଇଁ କଟଅଫ୍ ଯାଏ 77.83 ଯାଇଛି, ଯେଉଁଟାକି 78% ବୋଲି ମାନିକରି ଚାଲିଥାଉ। ନିହାତି ଭାବରେ ପିଲା ହାଇ କଟଅଫ୍ ସେଠି ଯାଏ। ସାଇନ୍ସରେ ଜେନେରାଲ ପିଲାଙ୍କର 78% କଟଅଫ୍ ଯାଏ। ସେଭଳି ଆର୍ଟ୍ସରେ ପିଲେ ଆର୍ଟ୍ସରେ କେତେ ଯାଏ 48% ବା 49% ପାଖାପାଖି। ସେଭଳି କମର୍ସରେ ପିଲେ ସେଠି 33, ମାନେ କମର୍ସ ପାଇଁ କିଛି ନାହିଁ, ଯିଏ ପାସ୍ ବି ହେଇଥିବ ଏଠି କମର୍ସ ପଢ଼ିପାରିବ। କିନ୍ତୁ ସାଇନ୍ସ ପିଲାମାନଙ୍କ ଯେଉଁଟା ଜେନେରାଲ ପିଲାମାନେ ରହୁଛନ୍ତି 78% କଟଅଫ୍ ରଖିବାକୁ ପଡ଼ିବ ସେଠି, ମାନେ 78% ମାର୍କ ରଖିବାକୁ ପଡ଼ିବ ସାଇନ୍ସ ପଢ଼ିବା ପାଇଁ ହେଲେ। ସେଭଳି ଏସ୍ଟି ପିଲାଙ୍କର 43 ଆଉ ଏସ୍ସି ପିଲାମାନଙ୍କର କଟଅଫ୍ ଯାଏ ସାଇନ୍ସ ପାଇଁ 68%। ବୁଝିପାରୁଛ? ତାର ଅଦର ଗୁଡ଼ା ଯେଉଁ ରହିଛି ସେ ସବୁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ। ଦେଖିପାରିଲା ପିଲାମାନେ, ଗଭର୍ଣ୍ଣମେଣ୍ଟ ଜୁନିୟର କଲେଜ ଅନୁଗୁଳ ଯେଉଁ କଲେଜର କି ଗେଟ୍ର ଫଟୋ ଥିଲା ଆମର କ'ଣ ଥମ୍ବନେଲ୍ରେ ରହିଛି, ସେଗୁଡ଼ା ହେଉଛି ଗଭର୍ଣ୍ଣମେଣ୍ଟ ଜୁନିୟର କଲେଜ ଅନୁଗୁଳ। ତାପରେ ପିଲା ଦେଖ, ଜନତା ଜୁନିୟର କଲେଜ ବୋଇନ୍ଦା, ଯେଉଁଥିରେ କି ଆର୍ଟ୍ସର କଟଅଫ୍ ଯାଏ 38% ଜେନେରାଲ ପିଲାମାନଙ୍କ ପାଇଁ, ଆଉ ଏସ୍ସି ଏସ୍ଟି ପିଲାମାନେ ଜଷ୍ଟ ପାସ୍ ମାର୍କ ରଖିଥିଲେ ସେଠି ପଢ଼ିପାରିବେ। ସେହିଭଳି ସାଇନ୍ସର କଟଅଫ୍ ପିଲା ଯାଏ ଯେଉଁଟାକି ଜନତା କଲେଜ ଯେଉଁଟା ରହିଛି ସାଇନ୍ସ ପାଇଁ, ସେ ମଧ୍ୟ ଭଲ କଲେଜ। ଯେଉଁମାନେ 60ରୁ 70% ରଖିଛନ୍ତି ସେମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ସେଇ କଲେଜଟି ତାଙ୍କ ପାଇଁ ପ୍ରିଫର ହେବ। କ'ଣ ଜନତା ଜୁନିୟର କଲେଜ ବୋଇନ୍ଦା। ଜେନେରାଲ ପିଲାମାନଙ୍କ ପାଇଁ ଯାଏ 64%, ଏସ୍ଟି ପିଲାମାନଙ୍କ ପାଇଁ 46%, ଏସ୍ସି ପିଲାମାନଙ୍କ ପାଇଁ 33%। ଦେଖିପାରିଲା ପିଲେ, ତାପରେ ଆର୍ଟ୍ସରେ ପିଲେ ସେଠି 38% କଟଅଫ୍ ଯାଏ ଜନତା ଜୁନିୟର କଲେଜ ପାଇଁ, ଆଉ ପାସ୍ ମାର୍କ ରଖିଥିବା ପିଲାମାନେ ମଧ୍ୟ ଏସ୍ସି ଏସ୍ଟି ପିଲାମାନେ ସେଠି ପଢ଼ିପାରିବେ। ତାପରେ କଲେଜ ଦେଖ ପିଲେ, ଆଠମଲ୍ଲିକ ଜୁନିୟର କଲେଜ ଆଠମଲ୍ଲିକ। କ'ଣ କହିଲେ ପିଲେ? ଆଠମଲ୍ଲିକ ଜୁନିୟର କଲେଜ ଆଠମଲ୍ଲିକ, ଯେଉଁଥିରେ କି ଆର୍ଟ୍ସର ଜେନେରାଲ ପିଲାମାନଙ୍କ ପାଇଁ କଟଅଫ୍ ଯାଏ 43%। କେତେ ଯାଏ? 43%। ସେହିଭଳି ଏସ୍ଟି ପିଲାମାନଙ୍କର ଯାଏ 38 ଆଉ ଏସ୍ସି ପିଲାମାନଙ୍କର ଯାଏ 39% କଟଅଫ୍। ସେହିଭଳି ସାଇନ୍ସ ପିଲାମାନଙ୍କର ଆଠମଲ୍ଲିକ ଜୁନିୟର କଲେଜରେ କଟଅଫ୍ ଯାଏ 59% ଜେନେରାଲ ପିଲାମାନଙ୍କ ପାଇଁ। ସେହିଭଳି ଏସ୍ସି ପିଲାମାନଙ୍କର ଯାଏ 43, ଏସ୍ଟି ପିଲାମାନଙ୍କର 43, ଏସ୍ସି ପିଲାମାନଙ୍କର 49% କଟଅଫ୍ ଯାଏ। ଦେଖିପାରିଲା ପିଲେ, ଆଠମଲ୍ଲିକ ସରିଲା। ପରବର୍ତ୍ତୀ କଲେଜ ଯେଉଁଟାକି ରହିଛି ମଲ୍ୟଗିରି ଜୁନିୟର ମହାବିଦ୍ୟାଳୟ ପାଲହରାରେ ଯେଉଁଟା ରହିଛି, ସେ କଲେଜରେ ପିଲେ ଆର୍ଟ୍ସ ହଉ ସାଇନ୍ସ ହଉ କମର୍ସ ହଉ, ତୁମେ ଜଷ୍ଟ ଯଦି 33% ମାର୍କ ରଖିଛ ସେ କଲେଜରେ ତୁମେ ପଢ଼ିପାରିବ। ବୁଝିପାରୁଛ? କ'ଣ କହିଲି? ମାଲ୍ୟଗିରି ଜୁନିୟର ମହାବିଦ୍ୟାଳୟ ପାଲହରା ଯେଉଁ ରହିଛି ସେଠି ଆର୍ଟ୍ସ ହଉ ସାଇନ୍ସ ହଉ ତୁମେ ଜଷ୍ଟ ପାସ୍ ମାର୍କ ରଖିଥିଲେ ସେଠି ପଢ଼ିପାରିବ। ତାପରେ ଆଉ ଗୋଟିଏ କଲେଜ ପିଲେ ରହୁଛି ଦେଖ, କ'ଣ ନା ତାଳଚେର ଜୁନିୟର କଲେଜ ତାଳଚେର। କ'ଣ ପିଲେ? ତାଳଚେର ଜୁନିୟର କଲେଜ ତାଳଚେର। ସେଠି ଆର୍ଟ୍ସ ପଢ଼ିବା ପାଇଁ ହେଲେ ଜଷ୍ଟ ପାସ୍ ମାର୍କ ରଖିଥିବା ଦରକାର। ସାଇନ୍ସ ପଢ଼ିବା ପାଇଁ ହେଲେ ଜେନେରାଲ ପିଲାମାନଙ୍କ ପାଇଁ 57%, ଆଉ ଏସ୍ଟି ପିଲାମାନଙ୍କ ପାଇଁ 50%,
आउ जे एससी पिलाମାନଙ୍କ ପାଇଁ 43%। ସେଭଳି କମର୍ସରେ ଜଷ୍ଟ ପାସ୍ ମାର୍କ ରଖିଥିଲେ ମଧ୍ୟ ସେ କଲେଜରେ ତମେ ପଢ଼ିପାରିବ, ଯେଉଁଟାକି ତାଳଚେର ଜୁନିୟର କଲେଜ ତାଳଚେର ରହିଛି। ପିଲାମାନେ ସବୁତିକ କଟଅଫ୍ ତମମାନେ ଦେଖିଦେଲ। ଏଇ ଯେଉଁ କଟଅଫ୍ ରହିଛି ଏଇ କଟଅଫ୍ ପିଲେ ଆମର ଆଭରେଜ୍ କଟଅଫ୍ ପ୍ରତିବର୍ଷ ଭଳି, କିନ୍ତୁ ଏ ବର୍ଷ ରେଜଲ୍ଟ ଟିକେ ଟପ୍ ହେବାର ଅଛି। ତେଣୁକରି ଏଇ ବର୍ଷ ରେଜଲ୍ଟକୁ ଦେଖିକି ନିହାତି ଭାବରେ ମନେ କରାଯାଉଛି ଯେ 2-3% କଟଅଫ୍ ଏପଟ ସେପଟ ମଧ୍ୟ ହେଇପାରେ। ବୁଝିପାରୁଛ? କାହିଁକି ତମମାନେ ଜାଣିଛ ଯେ 3ଟି ପଦ୍ଧତିରେ ଆମର ରେଜଲ୍ଟ କ୍ୟାଲକୁଲେସନ୍ ହେବ। ତା ଦେହରୁ ପିଲା ଭିତର ଯେଉଁଟା ହାଏଷ୍ଟ ମାର୍କ ରଖିଥିବ ଯେଉଁ ମେଥଡ଼ ଅନୁସାରେ ସେ ମେଥଡ଼ ଅନୁସାରେ ହିଁ ରେଜଲ୍ଟ ବାହାରିବ। ତେଣୁକରି ନିହାତି ଭାବରେ ପିଲାମାନେ ଏଥିରେ ଉପକୃତ ହେବେ ଏବଂ ଅଧିକା ରେଜଲ୍ଟ ଭଲ ହେବାର ଆଶା ଅଛି। ତେଣୁକରି କଟଅଫ୍ 2-3% ଭ୍ୟାରି କରିପାରେ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଭେଟ ହେବା। ଆଉ ମ୍ୟାଡ଼ାମଙ୍କର ଯେଉଁ ଚ୍ୟାନେଲଟା ରହିଛି ତୁମମାନଙ୍କୁ କହିଲି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି। ମ୍ୟାଡ଼ାମଙ୍କ ଚ୍ୟାନେଲ ଯାଇକି ଦେଖ, ଆଉ ଟିକେ ସପୋର୍ଟ କର, ସବସ୍କ୍ରାଇବ୍ କରି ମଧ୍ୟ ମ୍ୟାଡ଼ାମଙ୍କ ମନ ଟିକେ ଦୃଢ଼ କର। ଆହୁରି ଅଧିକା ଭିଡ଼ିଓ ସେମିତି ତୁମମାନଙ୍କ ପାଇଁ ବନେଇ ପାରିବେ।